ଆପଣଙ୍କ ଜୀବନରେ ଏପରି କିଛି ଘଟଣା ଘଟିବ ଆପଣ କେବେ ତାର ଆଶା କରିନଥିଲେ। ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। କୁମ୍ଭ ରାଶିର ବନ୍ଧୁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ 25 ତାରିଖରୁ 5 ତାରିଖ ଭିତରେ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିବ ଯାହା କେବେ ଆପଣ ଆଶା କରିନଥିଲେ। ଯେଉଁ କାମ ଆପଣଙ୍କର ଅଟକି ରହିଛି ସେଠାରେ ହଠାତ୍ ସେ କାମ ଆପଣଙ୍କର ବଢ଼ିବ। ଯେଉଁ ଟଙ୍କା ପାଇଁ ଆପଣ ଅପେକ୍ଷା କରିଥିଲେ ସେ ଟଙ୍କା ମଧ୍ୟ ଆସିବ। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ନୂଆ ଗ୍ରାହକ ମିଳିପାରନ୍ତି। ପ୍ରେମ ଜୀବନରେ ଯେଉଁ ବ୍ୟକ୍ତିଙ୍କ ଆପଣଙ୍କଠାରୁ ଦୂରେଇ ଯାଇଥିଲେ ସେ ପୁଣି ଆପଣଙ୍କ ଜୀବନକୁ ଫେରିଆସିବାର ସଂକେତ ଦେଖାଦେଉଛି। କିନ୍ତୁ ଏହି 12 ଦିନରେ ଗୋଟେ ଭୁଲ ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ସେ ଭୁଲଟି କ'ଣ? କେଉଁ ତାରିଖ ଆପଣଙ୍କ ପାଇଁ ସବୁଠାରୁ ଶୁଭ? କେବେ ଆପଣଙ୍କର ଧନଲାଭର ଯୋଗ ରହିଛି? କେଉଁ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ଦେବ? ଆସନ୍ତୁ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। କୁମ୍ଭ ରାଶିର ବନ୍ଧୁମାନେ ଏ ସମୟରେ ଆପଣଙ୍କ ଚିନ୍ତାଧାରାରେ ବଡ଼ ପରିବର୍ତ୍ତନ ଆସିପାରେ। ଯେଉଁ କଥାକୁ ନେଇ ଏତେ ଦିନ ଧରି ଚିନ୍ତା କରୁଥିଲେ ସେଥିରୁ ବାହାରିବାର ରାସ୍ତା ମଧ୍ୟ ମିଳିବ। ଆପଣ ନୂଆ ଯୋଜନା କରିବେ। ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ହୋଇପାରେ। କେହି ଜଣେ ଆପଣଙ୍କୁ ଏମିତି ଏକ ସୁଯୋଗ ଦେଇପାରନ୍ତି ଯାହା ଆପଣଙ୍କର ଆଗାମୀ ଦିନକୁ ବଦଳାଇବ। କିନ୍ତୁ ସବୁଠାରୁ ଜରୁରୀ କଥା, ଆପଣଙ୍କର ଯୋଜନା ସମସ୍ତଙ୍କୁ କହିବା ଦରକାର ନାହିଁ। ଚୁପଚାପ କାମ କରନ୍ତୁ ଆଉ ଫଳ ଆସିବାକୁ ଦିଅନ୍ତୁ। କୁମ୍ଭ ରାଶି ପାଇଁ ଧନ ଦୃଷ୍ଟିରୁ ଏ ସମୟ ଭଲ ଆଶା ଦେଇପାରେ। ପୁରୁଣା ବକେୟା ଟଙ୍କା ଫେରି ପାଇବାର ସୁଯୋଗ ରହିଛି। ଆୟର ନୂଆ ଉପାୟ ମଧ୍ୟ ଆପଣଙ୍କୁ ମିଳିବ। କେହି ଅତିରିକ୍ତ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିପାରେ। ବ୍ୟବସାୟ ମଧ୍ୟ ଲାଭଦାୟକ ରହିବ। କିନ୍ତୁ ଟଙ୍କା ଆସିଲା ବୋଲି ଅନାବଶ୍ୟକ ଆପଣ ଖର୍ଚ୍ଚ କରିବେ ନାହିଁ। ବିଶେଷ କରି କାହା କଥାରେ ଆସି ବଡ଼ ଟଙ୍କା ନିବେଶ କରନ୍ତୁ ନାହିଁ। ଚାକିରି କରୁଥିବା କୁମ୍ଭ ରାଶିର ଲୋକଙ୍କ ପାଇଁ ଏ ସମୟରେ କାମର ଚାପ ବଢ଼ିପାରେ। ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଆରମ୍ଭରେ ଏହା ଅଧିକ କାମ ଭଳି ଲାଗିପାରେ, କିନ୍ତୁ ଏହା ଆପଣଙ୍କ ଉନ୍ନତିର କାରଣ ହେବ। ଉପର ଅଧିକାରୀ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ଚାକିରି ଖୋଜୁଥିବା ଲୋକଙ୍କୁ ମଧ୍ୟ ଭଲ ସୁଯୋଗ ମିଳିବ। ଅଫିସରେ କାହା କଥାରେ ଆସି ନିଜ କାମକୁ ନଷ୍ଟ କରନ୍ତୁ ନାହିଁ। ବ୍ୟବସାୟ କରୁଥିବା କୁମ୍ଭ ରାଶିର ଲୋକଙ୍କ ପାଇଁ ଏ ସମୟ ନୂଆ ସୁଯୋଗ ନେଇକି ଆସିବ। ନୂଆ ଗ୍ରାହକ ମଧ୍ୟ ଆପଣଙ୍କର ଯୋଡ଼ି ହୋଇପାରନ୍ତି। ପୁରୁଣା ଗ୍ରାହକଙ୍କ ଠାରୁ ଭଲ ଅର୍ଡର ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟ ବଢ଼ାଇବାକୁ ଚାହୁଁଥିଲେ ନୂଆ ଯୋଜନା କରିପାରନ୍ତି। ଅନଲାଇନ୍ ବ୍ୟବସାୟ କରୁଥିବା ଲୋକଙ୍କୁ ଭଲ ଫଳ ମିଳିବ। ଭାଗିଦାରୀ କାମରେ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। କୁମ୍ଭ ରାଶିର ପ୍ରେମ ଜୀବନରେ ଏ ସମୟରେ ପୁରୁଣା ସମ୍ପର୍କର ଛାୟା ପୁଣି ଥରେ ଦେଖାଦେଇପାରେ। ଯାହାଙ୍କ ସହିତ ଭଲ ବୁଝାବୁଝି ଥିଲା ପୁଣି ଥରେ କଥା ହେବେ। କେହି ଜୀବନରେ ପୁରୁଣା ପ୍ରେମକୁ ପୁଣି ଫେରି ପାଇବେ। ଅବିବାହିତ ଲୋକଙ୍କୁ ନୂଆ ଜଣେ ବ୍ୟକ୍ତି ପସନ୍ଦ ଆସିପାରନ୍ତି। କିନ୍ତୁ ଭାବନାରେ ଭାସି ତୁରନ୍ତ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ସମୟ ନିଅନ୍ତୁ, ବ୍ୟକ୍ତିଙ୍କୁ ବୁଝନ୍ତୁ, ତାପରେ ଯାଇ ନିଷ୍ପତ୍ତି ନିଅନ୍ତୁ। ବିବାହିତ କୁମ୍ଭ ରାଶି ଲୋକଙ୍କ ପାଇଁ ଜୀବନସାଥୀଙ୍କର ସହଯୋଗ ମିଳିବ। ଘର ପରିବାରକୁ ନେଇ ଏକ ଭଲ ନିଷ୍ପତ୍ତି ନେଇପାରନ୍ତି। ଜୀବନସାଥୀଙ୍କ ଠାରୁ ଭଲ ଖବର ମିଳିବ। ଘରେ ଖୁସିର ପରିବେଶ ମଧ୍ୟ ରହିପାରେ। କିନ୍ତୁ ଛୋଟ କଥାକୁ ନେଇ ସନ୍ଦେହ କିମ୍ବା ଝଗଡ଼ା କରନ୍ତୁ ନାହିଁ। କଥାବାର୍ତ୍ତାରେ ସମ୍ପର୍କ ଅଧିକ ମଜବୁତ ହୋଇପାରେ। ପରିବାରରେ ଆପଣଙ୍କର ଗୁରୁତ୍ୱ ମଧ୍ୟ ବଢ଼ିବ। କୌଣସି ସଦସ୍ୟଙ୍କ ଠାରୁ ଭଲ ଖବର ମିଳିପାରେ। ଘରେ ଶୁଭ କାର୍ଯ୍ୟର ଯୋଜନା ହେବ। ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପରିବାରରେ ପୁରୁଣା ମତଭେଦ ଥିଲେ ଧୀରେ ଧୀରେ ଦୂର ମଧ୍ୟ ହେବ। ସ୍ୱାସ୍ଥ୍ୟ ପାଇଁ ନିଜ ଦୈନନ୍ଦିନ ରୁଟିନରେ ଅବହେଳା କରନ୍ତୁ ନାହିଁ। ଅତ୍ୟଧିକ ଚିନ୍ତା, କାମର ପ୍ରେସର, ଥକାପଣ ହୋଇପାରେ। ତେଣୁ ସମୟରେ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଠିକ୍ ସମୟରେ ଶୁଅନ୍ତୁ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦୀର୍ଘ ସମୟ ରହିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। 25 ରୁ 27 ତାରିଖ ଏ ସମୟରେ ମନରେ ଚିନ୍ତା ବଢ଼ିପାରେ। କୌଣସି କାମ ଆପଣଙ୍କର ବିଳମ୍ବରେ ହେବ। ବଡ଼ ନିଷ୍ପତ୍ତି ତରବରିଆରେ ନିଅନ୍ତୁ ନାହିଁ। 28 ରୁ 30 ତାରିଖ ଏ ସମୟ ଅପେକ୍ଷାକୃତ ଭଲ ରହିବ। ଧନ କିମ୍ବା କାମ ସମ୍ପର୍କରେ ଭଲ ଖବର ମିଳିବ। ଅଟକିଥିବା କାର୍ଯ୍ୟ ଆଗକୁ ମଧ୍ୟ ବଢ଼ିପାରେ। 31 ରୁ 2 ତାରିଖ ଏ ଦିନଗୁଡ଼ିକ କୁମ୍ଭ ରାଶିଙ୍କ ପାଇଁ ବହୁତ ଭଲ ରହିବ। ନୂଆ ସୁଯୋଗ ମିଳିପାରେ। ପରିଶ୍ରମର ଫଳ ମଧ୍ୟ ମିଳିବ। 3 ରୁ 5 ତାରିଖ ଟଙ୍କା ପଇସା ମାମଲାରେ ସାବଧାନ ରୁହନ୍ତୁ। କାହାକୁ ଧାର ଦେବା, ବଡ଼ ନିବେଶ କରିବାରେ ତରବର କରନ୍ତୁ ନାହିଁ। ଅନାବଶ୍ୟକ ଝଗଡ଼ାରୁ ଦୂରେଇକି ରୁହନ୍ତୁ। କୁମ୍ଭ ରାଶିର ବନ୍ଧୁମାନେ, କେତେବେଳେ ଆପଣଙ୍କୁ ଲାଗିପାରେ ଯେ ଆପଣ ଏକା ହୋଇ ସବୁକିଛି ସମ୍ଭାଳୁଛନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କୁ ଶିଖାଇବ ସମସ୍ତଙ୍କୁ ସାହାଯ୍ୟ ଆବଶ୍ୟକ ନୁହଁ, କେବଳ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ଯେଉଁମାନେ ଆଜି ଆପଣଙ୍କ ସଫଳତାକୁ ଦେଖି ହସୁଛନ୍ତି
ସେମାନେ ଆସନ୍ତାକାଲି ଆପଣଙ୍କୁ ଉଦାହରଣ ଦେଇପାରନ୍ତି। ତେଣୁ ହାର ମାନନ୍ତୁ ନାହିଁ। ସମୟ ବଦଳିବ, ପରିସ୍ଥିତି ବଦଳିବ, କିନ୍ତୁ ଆପଣଙ୍କର ପରିଶ୍ରମ ବନ୍ଦ ହେବା ଉଚିତ ନୁହଁ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ତେବେ କୁମ୍ଭ ରାଶିର ବନ୍ଧୁମାନେ 25ରୁ 5 ତାରିଖ ଆପଣଙ୍କ ଜୀବନରେ ନୂଆ ସୁଯୋଗ, ଧନଲାଭର ଆଶା, ଭଲ ପରିବର୍ତ୍ତନ ଆଣିପାରେ। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି ତ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ମହାପ୍ରଭୁ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା ଭରି ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।